ଦର୍ଶକ ବନ୍ଧୁ ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ। ब्रह्मांड
Bye.
ଥିବ ନା ସ୍ତ୍ରୀ ଯିବ ନା ବାପା ଯିବେ ନା ମା ଯିବେ ନା ଉଠା ମହଳା ଥିବ ନା ପାଞ୍ଚ ସମ୍ପତ୍ତି ଥିବ ସାଙ୍ଗରେ ଯିବ ସ୍ତ୍ରୀ କଣ ଯିବ ନା ଦାସ କହିଲେ ସୋମନାଥ ଦାସ ଯିବ ସଙ୍ଗିନୀ ସବୁ ମିଛ ଇଏ ଦୁଇଟା ଶବ୍ଦ ଆଜ୍ଞା ସତ୍ୟ ହରି ବହିଲେ ହରେ ଦୁଃଖ ହରି ମହିଳା କଳି ଭାଗବତ ପ୍ରମାଣ ଦେଇଛନ୍ତି ଅଭିରାମ ରାମସ୍ତୁ ଭଗବାନ ରାମ ହେଉଛନ୍ତି ଭଗବାନ ଏ ଦୁଇଟା କଥା ଆମ ପାଇଁ ସତ୍ୟ ବୋଲି ଇତିହାସର ପୃଷ୍ଠ ଦେଶରୁ ଆଲେକ୍ଜାଣ୍ଡାରଙ୍କର ମତ ପ୍ରମାଣ ଲଙ୍ଗଳା ହେଇକିରି ଆସୁଛେ ମଲା ବେଳେ ଭଲ ପାଟଟେ ଯଦି ପିନ୍ଧିଥିବା ଦିନକେ ସଂସାରରେ ବହୁ ଅଛନ୍ତି ଆଜ୍ଞା ମାନେ କେହି ଅନ୍ତର କରିବେନି ଦାସ ଝିଅ ହାତ ଯାଉଛି ତ ଏବେ ଦାମୀ ପାଟଟା ନିଆଁରେ ପଡିଯିବ ଛଡେଇକି ରଖିଦେବି ସୁନାମତି ହାତରେ ଥିଲେ କାଢି ଦିଅ ହରିରାମ ସୁନାମକୁ କେହି ନେବେନି ଏଥିପାଇଁ ଏ ଦୁଇଟା ଶବ୍ଦ ସତ୍ୟ ଆଉ ସବୁ ଶତ୍ରୁକୁ ଆସିଲା ବେଳେ ନେଇକି ଆସିଲେ ତାକୁ ନେଇକି ସାଙ୍ଗରେ ଗଲେ ଆମେ ତ ଯେତେବେଳେ ଆସିଲେ ମା ଗର୍ଭରୁ ଭୂମିରେ ପଡ଼ିଲେ ସେତେବେଳେ ମୁହଁ ମାୟା କଣ ଜାଣିଥିଲେ ଜାଣିନଥିଲେ ତାହେଲେ ଶାସ୍ତ୍ର କାହିଁକି କହିଲା କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ରହୁଛି ନମସ୍କାର